ଆପଣ ବଜାରରୁ ଔଷଧ କିଣୁଥିଲେ ସାବଧାନ। ନକଲି ଔଷଧ ଆପଣଙ୍କ ପାଇଁ ଘାତକ ହୋଇପାରେ। ତେବେ ଜାଣିବେ କେମିତି ତାହା ଅସଲି କି ନକଲି। ଲୋକମାନେ ପ୍ରତ୍ୟେକ ଦିନ ବଜାରରୁ କିଛି ନା କିଛି ଔଷଧ ଆଣି ଖାଇଥାନ୍ତି। ହେଲେ ସେହି ଔଷଧ ବେଳେବେଳେ ଦେହ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ନକଲି ମେଡିସିନର ପ୍ରଭାବରେ ଲୋକଙ୍କର ଜୀବନ ମଧ୍ୟ ଚାଲି ଯାଉଥିବା ଦେଖିବାକୁ ମିଳିଥାଏ। ତେଣୁ ଅସଲି ଆଉ ନକଲି ଔଷଧ କେଉଁଟା ତାହା ଜାଣିବା ନିହାତି ଜରୁରୀ। ତେବେ ଏମିତି ଦୁଇଟି ଉପାୟ ରହିଛି ଯାହାଦ୍ୱାରା ଆପଣ ଅସଲି ଆଉ ନକଲି ଔଷଧକୁ ଭଲ ଭାବେ ଜାଣିପାରିବେ। ଯେଉଁ ଔଷଧଗୁଡ଼ିକ ଅସଲି ତା ଉପରେ ଏକ ବିଶେଷ ଧରଣର କୋଡ଼ ପ୍ରିଣ୍ଟ ଲାଗିଥାଏ। ସେହି କୋଡ଼ରେ ଔଷଧର ସମସ୍ତ ସୂଚନା ରହିଥାଏ, ଯେମିତି ଔଷଧ ମାନୁଫ୍ୟାକ୍ଚରିଂ ଡେଟ୍, ସ୍ଥାନ, ଲୋକେସନ୍, ସପ୍ଲାଇ ଚେନ୍ ଇତ୍ୟାଦି ତଥ୍ୟ। ତେଣୁ ଔଷଧ କିଣିଲା ବେଳେ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବଜାରରୁ କିଣୁଥିବା ଆଣ୍ଟିବାୟୋଟିକ୍, ପେନ୍ ରିଲିଫ୍ ଆଉ ଆଲର୍ଜି ଔଷଧଗୁଡ଼ିକରେ ମଧ୍ୟ କ୍ୟୁଆର୍ କୋଡ଼ ଥାଏ। ତେଣୁ ଔଷଧ କିଣିଲା ବେଳେ ସେଥିରେ ଦିଆଯାଇଥିବା କ୍ୟୁଆର୍ କୋଡ଼ ସ୍କାନ୍ କରିନିଅନ୍ତୁ। ଯଦି ତାହା ଅସଲି ହୋଇଥିବ ତେବେ ସମସ୍ତ ସୂଚନା ଆପଣ ପାଇପାରିବେ, କାହିଁକି ନା ନକଲି ଔଷଧରେ କ୍ୟୁଆର୍ କୋଡ଼ ନଥାଏ, ତେଣୁ ସେଥିରେ ବାରକୋଡ଼ ଦିଆଯାଇଥାଏ ଆଉ ବାରକୋଡ଼କୁ ଧ୍ୟାନ ଦେବା ନିହାତି ଜରୁରୀ। ଆଜିକାଲି ଟେକ୍ନୋଲୋଜି ଜରିଆରେ ମଧ୍ୟ କିଛି ନକଲି ଔଷଧରେ କ୍ୟୁଆର୍ କୋଡ଼ ଦିଆଯାଉଛି, ତେଣୁ ନକଲି ଔଷଧ ଉପରେ ଦିଆଯାଇଥିବା କ୍ୟୁଆର୍ କୋଡ଼ ସ୍କାନ୍ କଲେ ସେଥିରୁ କୌଣସି ତଥ୍ୟ ମିଳିବ ନାହିଁ। ଅସଲି କିମ୍ବା ନକଲି ଔଷଧ ଜାଣିବାର ଆଉ ଏକ ସହଜ ଉପାୟ ହେଉଛି ବାରକୋଡ଼। ଆପଣ ଜାଣିଛନ୍ତି ବାରକୋଡ଼କୁ ସିଙ୍ଗିଲ୍ ୟୁଜ୍ କରାଯାଇପାରିବ, ଏହାକୁ ପୁନଃ କପି କରାଯାଇପାରିବ ନାହିଁ। ଏହି ବାରକୋଡ଼ ସ୍କାନ୍ କଲେ ଜଣାପଡ଼ିଯିବ ତାହା ଅସଲି କି ନକଲି, ଆଉ ଆପଣ ଠକାମିରୁ ବର୍ତ୍ତିଯିବେ। ଔଷଧର ଦାମ 100 ଟଙ୍କାରୁ ଅଧିକ ହେଲେ ତା ଉପରେ ବାରକୋଡ଼ ପ୍ରିଣ୍ଟ କରାଯାଇଥାଏ। ଏହି ନିୟମ ସରକାରଙ୍କ ଦ୍ୱାରା କରାଯାଇଥାଏ, ତେଣୁ ଯେଉଁ ଔଷଧରେ ବାରକୋଡ଼ ନଥାଏ ତାହା ନକଲି ବୋଲି ଜଣାପଡ଼େ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।